ଖୋଲୁଛି କେନ୍ଦ୍ର, ଲୁଟୁଛି ରାଜ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହା କେଳେଙ୍କାରୀ। କାର୍ଯ୍ୟାଦେଶ ଜଣଙ୍କ ନାମରେ, ଟଙ୍କା ଉଠୁଛି ଆଉ ଜଣଙ୍କ ନାମରେ। କୋରାପୁଟ ଜିଲ୍ଲା ବନ୍ଧୁକା ବ୍ଲକ ଅନ୍ତର୍ଗତ ଗାରେଡ଼ି ପଞ୍ଚାୟତର ଆମ୍ବିଲିପୁଟ ଓ ଦୁର୍ଗା ଗାଁରେ ଦେଖିବାକୁ ମିଳିଛି ଆବାସ ଯୋଜନା ନାଁରେ ଚଞ୍ଚକତା। ଏ ହେଉଛନ୍ତି ଆଦିବାସୀ ବିଧବା ମହିଳା ପାନ ବିଡ଼ିକା। ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ। ଘର ଆସିଲା, କାର୍ଯ୍ୟାଦେଶ ମଧ୍ୟ ମିଳିଲା। ପଞ୍ଚାୟତ ଅଧିକାରୀ ଆସି ଜିଓଟେକ୍ ମଧ୍ୟ କଲେ, କିନ୍ତୁ ପରବର୍ତ୍ତୀ ସମୟରେ କିସ୍ତି ଟଙ୍କା ନିଜ ଖାତାକୁ ନ ଆସି ଅନ୍ୟ ଜଣଙ୍କ ଖାତାକୁ ଆସିଲା। ଠିକ୍ ସେହିପରି ଗାରେଡ଼ି ପଞ୍ଚାୟତ ଦୁର୍ଗା ଗାଁର ସୁକାନ୍ତି କାଶୀଙ୍କ ମଧ୍ୟ ସମାନ ଅବସ୍ଥା। କାର୍ଯ୍ୟାଦେଶ ପାଇଁ ଟଙ୍କା ନ ଦେଇପାରିବାରୁ ରାତାରାତି ଅନ୍ୟ ଜଣଙ୍କ ଖାତା ପଇସା ଯାଉଛି ବୋଲି ଅଭିଯୋଗ କରିଛନ୍ତି। ଘର କରି ଦେଇଥିଲି, ପଇସା ଚଢ଼ି ଦେଉନାହିଁ, ଘର ଭାଙ୍ଗିଦେଇଛି, ମେଣ୍ଟାଲ ପକେଇଲୁ, ସବୁ ପକେଇଲୁ, ପଇସା ଚଢ଼ି ଦେଉନାହିଁ। ବିଡ଼ିଓ ପାଖରେ ଗଲୁ ମିଶା, ଆଜି ଦେବି କାଲକେ ଦେବି କରି କହିଦେଉଛନ୍ତି। କିଏ କହୁଛି? ବିଡ଼ିଓ ଆଜ୍ଞା। କି ପଇସା? ଘର ପଇସା। ଏ ନେଇ ଆମେ ବନ୍ଧୁକା ବିଡ଼ିଓ ଅବିନାଶ ବିଶ୍ୱଜିତ ସେଠୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବାବୁ ଜଣଙ୍କର ଦେଖା ମିଳୁନି। ଏହାପରେ ଫୋନ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଥାନାରେ ଗୋର ଆସିଥିଲା, ଗୋର ଆସିଛି ବୋଲି ଖୁସିରେ ଗୋର ଭାଙ୍ଗିଦେଲୁ, ଗୋର ଦୁଆର ଭାଙ୍ଗିଦେଲୁ ଆଜ୍ଞା। ଗୋର ନୂଆ ଗୋର କରିବୁ ବୋଲି ମାଲ ମେଣ୍ଟାଲି ସବୁ ଗାତ କୁଲାରେ ମାଲ ମେଣ୍ଟାଲି ସବୁ ଆଣିଲୁ, ଗାତ କଲୁ, ଲାଞ୍ଚ ଦେହ ଦେଲେ ଏକା ହେଇଯିବ ବୋଲି କହିଲେ ସାର୍। ଆମେ ଗରିବ ଲୋକ କୋଟା ପଇସା ଦେବୁ ସାର୍, ଦେଇପାରୁ ଆଜ୍ଞା। ବି କହୁଛି ନା ତୋର ଘର ନାହିଁ, ଲାଷ୍ଟକୁ ତାର ଘର ଏମିତି ଭିକା ଭଣ୍ଡା କରିଦେଉଛି, ଲାଷ୍ଟକୁ ଚଢ଼େଇ ଦେଉନାହାନ୍ତି। ସନ୍ଧ୍ୟା ବିଡ଼ିକା ନାଁରେ କହୁଛି ସଡ଼ାବଡ଼ିର କାର୍ଯ୍ୟଦେଶ ବି ଦିଆ ହେଉଛି, କିନ୍ତୁ ରାତାରାତି ୱାର୍କର୍ଟର କାର୍ଯ୍ୟଦେଶ ବି ଚେଞ୍ଜ ହେଇଯାଉଛି, ଯିଏ ପଇସା ଦେଇପାରୁନାହାନ୍ତି ତାର ନାଁକୁ ବି ଡିଲିଟ୍ କରିଦେଉଛନ୍ତି। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।